ହ୍ୟାଲୋ ଦେବୀ ଆଉ ଦେବତା ମାନେ ତ ସକାଳୁ ସକାଳୁ ଉଠିକି ଆମେ ଆଉ ତିଳେ ମାତ୍ର ଡେରି ନ କରି ଶୀଘ୍ର ଅଗ୍ରସର ହେଲୁ ଲାଲକିଲ୍ଲା ଆଡ଼କୁ। ଦିଲ୍ଲୀର ଜନଗହଳିପୂର୍ଣ୍ଣ ରାସ୍ତାକୁ ଚିରିକି ଆମେ ଆଗକୁ ଆଗକୁ ଆଗେଇ ଚାଲିଲୁ। ଏଠି ଯେଉଁଠି ବି ଦେଖିବେ ସବୁଠି ଆପଣ ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ାକ ପାଇବେ, କାରଣ ଏଠିକାର ଦିଲ୍ଲୀର ପଲ୍ୟୁସନକୁ ଆଗରେ ରଖି ଏଇଭଳି ନିଷ୍ପତ୍ତି ନିଆଯାଇଛି ଦିଲ୍ଲୀରେ। ଏଇ ଲାଲି କୋଠାକୁ ଦେଖିକି ଆମେ ଭାବିଲୁ ଆମେ ଆସି ପହଞ୍ଚିଗଲୁ ଲାଲକିଲ୍ଲାରେ, କିନ୍ତୁ ଅଟୋବାଲା ଭାଇ ଆମକୁ କହୁଛନ୍ତି କି ଆପଣ ଏବେ ଓହ୍ଲେଇ ଯାଆନ୍ତୁ, ଏବେ ଆସିଗଲା ଆମର ଜାମା ମସଜିଦ୍। କିନ୍ତୁ ଆମେ ଅଟୋବାଲା ଭାଇଙ୍କୁ କହିଥିଲୁ କି ଆମକୁ ଲାଲକିଲ୍ଲା ଯିବାର ଅଛି, କିନ୍ତୁ ସେ ଆଣିକି ଆମକୁ ପହଞ୍ଚାଇ ଦେଲେ ଜାମା ମସଜିଦ୍ ପାଖରେ। ପୁଣି ଆମକୁ ଏବେ ୟୁଟର୍ନ ନେଇକି ଲାଲକିଲ୍ଲା ଆଡ଼କୁ ଯିବାକୁ ପଡ଼ିବ। ଫାଇନାଲି ଏତେ ସବୁ ପରେ ଆମେ ଆସି ପହଞ୍ଚିଗଲୁ ଲାଲକିଲ୍ଲା ପାଖରେ। ଆମେ ଆଗେଇ ଚାଲିଲୁ। ଆମେ ଯେତିକି ପାଖକୁ ଯାଉଥିଲୁ ଲାଲକିଲ୍ଲା ଆମକୁ ସେତେ ବଡ଼ ଦେଖାଯାଉଥିଲା, କାରଣ ଲାଲକିଲ୍ଲା ଏତେ ବଡ଼ ଏରିଆରେ ବ୍ୟାପିକି ରହିଛି ଯେଉଁଟାକି ଆମର ଆଖି ପାଉନି, ମୋର କଳ୍ପନା ବାହାରେ। କାରଣ ଆମେ ଯେତେବେଳେ ବି ଟିଭିରେ ଦେଖୁ ଜଷ୍ଟ ଲାଲକିଲ୍ଲାର ଏଇ ଫେସ୍ ଭାଗଟା ଆମକୁ ହିଁ ଦେଖାଯାଏ, କିନ୍ତୁ ଇଏ ଏତେ ବଡ଼ ଏରିଆରେ ବ୍ୟାପିକି ଅଛି ଆପଣ ବିଶ୍ୱାସ କରିପାରିବେନି। ଆପଣଙ୍କୁ ଯଦି ଲାଲକିଲ୍ଲା ବୁଲିବାକୁ ଅଛି ଗୋଟେ ଦିନ ବି କମ୍ ପଡ଼ିଯିବ। ଯେହେତୁ ଆମ ପାଖରେ ସମୟର ବହୁତ ଘୋର ଅଭାବ, ତେଣୁ ଆମେ ଲାଲକିଲ୍ଲାର ଭିତରକୁ ଯାଇକି ନ ବୁଲି ଜଷ୍ଟ ଆମେ ବାହାର ବୁଲିକି ଆମେ ପଳେଇ ଆସିଥିଲୁ, କାରଣ ଲାଲକିଲ୍ଲା ଭିତରକୁ ଗଲେ ଆପଣଙ୍କୁ ପ୍ରାୟ ଗୋଟେ ଦିନ ନିଶ୍ଚୟ ଲାଗିଯିବ। ଭିତରେ ଏତେ ଜିନିଷ ଏତେ ଜାଗା ଅଛି ଯେଉଁଟାକି ଆପଣଙ୍କୁ ବହୁତ ସମୟ ନେବ। ଆମ ଲାଲା ବାବୁ ଏବେ କିଛି କହିବାକୁ ଚାହୁଁଛନ୍ତି। हेलो गाइस, ये दिल्ली का जो लाल किला गेट है वो झंडा ବୋଧହୁଏ ଆମ ଲାଲା ବାବୁ ତାଙ୍କ ଭାବନାକୁ ଉପସ୍ଥାପନା ଠିକ୍ସେ କରିପାରିଲେ ନାହିଁ, ତ ଠିକ୍ ଅଛି ଚାଲନ୍ତୁ ଆମେ ଏବେ ଆଗକୁ ଯିବା। ଲାଲକିଲ୍ଲାର ଜଷ୍ଟ ସମ୍ମୁଖରେ ଆଉ ଏକ ସୁନ୍ଦର ମନ୍ଦିର ରହିଛି ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। କି ମନ୍ଦିର କହିପାରିବି ନାହିଁ। ସୋ ଆଜିକାର ଆମର ଲାଲକିଲ୍ଲା ବୁଲାବୁଲି ସରିଗଲା, କାରଣ ଆମ ଲାଲକିଲ୍ଲା ଭିତରକୁ ଗଲେ ନାହିଁ ଯେହେତୁ ସମୟର ଘୋର ଅଭାବ। ଏବେ ଆମେ ଆସି ପହଞ୍ଚିଗଲୁ ଲାଲକିଲ୍ଲାର ଜଷ୍ଟ ସାମ୍ନାରେ ଥିବା ଚାନ୍ଦନୀ ଚୌକ ମାର୍କେଟରେ। ଚାନ୍ଦନୀ ଚୌକରେ ଆମେ କିଛି ଜିନିଷ କିଣାକିଣି କରିସାରିବା ପରେ ବାହାରି ଗଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ସୋ ଥ୍ୟାଙ୍କ ୟୁ ଗାଇଜ୍ ଫର୍ ୱାଚିଂ ଆଣ୍ଡ କିପ୍